ଆଜ୍ଞା ଜୁହାର ଆସୁନ୍ ଫେର ଖାଏ ଆପଣଙ୍କୁ ଗୋଟେ ନୂଆ କବିତା ଆଣିକରି ଜୋଟ କରିଦେଉଛେଁ। କବିତା ଶୀର୍ଷକ ମଦ ପିଇବାକେ ବାହାନା ଦରକାର। ତ ଇତର ଆଗରୁ ଫେର ଖାଏ ଆପଣଙ୍କୁ ଅନୁରୋଧ କରୁଛେଁ, ଯଦି ଯେନ୍ମାନେ ଆଜ୍ଞା ଆମର କବିତା ଚ୍ୟାନେଲ୍ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେଉନ୍ ଆର୍ ଘଣ୍ଟେ ବଜାର ଦେବେ ଦେଉନ୍। ସବୁଦିନ ସକାଳେ 7 ବଜେ ଆପଣ ନୂଆ ନୂଆ କବିତା ଦେଖିପାରିବେ। ତ ଆସୁନ୍ କବିତାକେ ଯିମା। କବିତା ଶୀର୍ଷକ ମଦ ପିଇବାକେ ବାହାନା ଦରକାର। ଆରେ ମଦ ପିଇବାକେ ବାହାନା ଦରକାର ଇ କଥା ଜାଣିଛନ୍ ସଭେ। ଆର୍ ମଦ ପିଇବାକେ ତ ବାହାନା ଦେଖିଲେ ଲୁଗାର ମଦ ନାଇଁ ପିଇତେ ନ। ପିଲାର ବିହା ଦିନେ ବୁଆ ତ ପିଉଛେ ଆର୍ ଖୁସିତି ପିଉଛେ ବୋଲୁଛେ। ଆର୍ ବୁଆ ମଲା ଦିନେ ପିଲା ତ ପିଉଛେ ଆର୍ ଦୁଃଖିତି ପିଉଛେ ବୋଲୁଛେ। ତାର ବୁଆ ମଲାକେ ପରେ ମନ ବାଧୁଛେ ତାର। ମଦ ପିଇବାକେ ତ ବାହାନା ଦରକାର ଆଜ୍ଞା, ମଦ ପିଇବାକେ ତ ବାହାନା ଦରକାର। ଆରେ ପିଲାରେ ଡୁକେଲ୍କେ ପାଇଲେ ଭଲ, ପିଲା ତାର ସାଙ୍ଗମାନଙ୍କୁ ଦେଶୀ ଭୁଜି ଯେତେ ଥିସନ୍ ତାର ସାଙ୍ଗ ଦୋସ୍ତି ସବକେ ଆନ୍ସି ଖୁଜି, ସେ ଟୁକେଲ୍ ଦେଲେ ଦେଲେ ଧୋକା ଫେର୍ ପିଇବାକେ ପାଇସି ମକା। ପିଲା ଯାଇସି ବିଅର ବାର, ମଦ ପିଇବାକେ ତ ବାହାନା ଦରକାର ଆଜ୍ଞା, ମଦ ପିଇବାକେ ତ ବାହାନା ଦରକାର। ଗୋଡ଼ ହାତ ଦୁଖୁଛେ ବୋଲି ବାବୁ ମଦ ପିଉଛେ ଡେଲି, ଆରେ ପିଲା ଛୁଆର ବୁଆ ହେଇକରି ସେ ତ ମଦ ମଦ ଖାଲି ପିଉଛେ। ତା ଭାତ ଶାଗ ନାଇଁ ଖାଇ ଖାଇ ସେ ମଦ ମଦ ତି ଖାଲି ଯାଉଛେ। ତାର ତାକେ ଯଦି କାଣା ହେଇଗଲେ ତାର ପରିବାର ହେବା ଚାରଖାର। ମଦ ପିଇବାକେ ତ ବାହାନା ଦରକାର, ମଦ ପିଇବାକେ ତ ବାହାନା ଦରକାର। ଆରେ ମଦ ଟିକେ ପିଇଲା ଉତାରୁ ମୂଷାଇ ଭାବସେ ନିଜକେ ଗୋଟେ ବାଘ। ଆରେ ବାଘର ବି ଏତେ ରାଗ ନେଇଥିବା ଯେତେ ହେସି ତାର ରାଗ। ଗୋଟେ ଚାପଡ଼ତି ଆଜ୍ଞା, ସତ କଥା ଗୋଟେ ଚାପଡ଼ତି ଆଜ୍ଞା, ଯେ ଫଡ଼ ଫଡ଼ାବା ସେ ରୁବାକ ଦେଖା ସେ ଜହ। ଆର ମଦ ଫଟେ ପିଇଲେ ବଲିଆର ଶାସି, ଆରେ ତାର କଥା ନି କହ। ସେ ତ ମଟର ଗାଡ଼ିକେ ଭାବସି ଇଟାକାର। ମଦ ପିଇବାକେ ତ ବାହାନା ଦରକାର, ମଦ ପିଇବାକେ ତ ବାହାନା ଦରକାର। ଆରେ ମଦ ପିଇବାକେ ପାଉଛ ଟଙ୍କା, ଘର ଚଲାବାକେ ତୁମର ପକେଟ ଭଙ୍ଗା, ପିଲା ଛୁଆକେ ଟିକେ ପଢ଼ା ତ ପାର, ତୁମେ ତ ମଦ ପିଇ ପିଇ କରୁଛ ନାର। ଆର କହୁଛ ମଦ ପିଇବାକେ ତ ଖୁଲିଛେ ଢାବା, ଆରେ ଆମେ କାହିଁ ଯେ ହେମୁ ବାବା। ମଦ ପିଇବାକେ ତ ଲାଇସେନ୍ସ ଦେଇଛେ ସରକାର, ମଦ ପିଇବାକେ ବାହାନା ଦରକାର ଆଜ୍ଞା, ମଦ ପିଇବାକେ ବାହାନା ଦରକାର। ସତ କଥା ଆଜ୍ଞା, ସମସ୍ତଙ୍କୁ ମଦ ପିଇବା ଲାଗି ବାହାନା ଦରକାର। ତ ଇ କବିତା କେନ୍ତା ଲାଗ୍ଲା ଆପଣମାନେ ମୋତେ କମେଣ୍ଟ କରିକିନା କହିବେ, କମେଣ୍ଟ ଲାଇକ୍ ସେୟାର କରିବେ। ଧନ୍ୟବାଦ, ଜୁହାର, ରହିଲି।